ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ ଆଜି ଆମେ ପ୍ରାଚୀନ ଚୀନ୍ ସଭ୍ୟତା ଉପରେ ଆଲୋଚନା କରିବା ପୂର୍ବ କ୍ଲାସରେ ମେସୋପଟାମିଆର ସଭ୍ୟତା ଆଲୋଚନା କରିଥିଲେ ଆଜି ଚୀନ୍ ସଭ୍ୟତା ଉପରେ ଆଲୋଚନା କରିବା ତେବେ ଚାଲନ୍ତୁ ଆଲୋଚନା କରିବା ଚାରି ହଜାର ପ୍ରାୟ ଚାରି ହଜାର ଖ୍ରୀଷ୍ଟ ପୂର୍ବରେ ୟେଲୋ ବା ହୟାଙ୍ଗ ଗହୋ ନଦୀ ଉପତ୍ୟକାରେ କୃଷିର ଆରମ୍ଭ ହୋଇଥିଲା ପ୍ରାୟ ଚାରି ହଜାର ଖ୍ରୀଷ୍ଟ ପୂର୍ବରେ ହୟାଙ୍ଗହୋ ବା ହୟଲୋ ନଦୀ ଉପତ୍ୟକାରେ କୃଷିର ଆରମ୍ଭ ହୋଇଥିଲା ବାଜରା ଜାତୀୟ ଶସ୍ୟ ଥିଲା ଚୀନ କୃଷିର ପ୍ରମୁଖ ଫସଲ ଚୀନରେ ବାଜରାଜାତୀୟ ବେଶୀ ବାଜରା ଜାତୀୟ ଶସ୍ୟ ଥିଲା ଉତ୍ପାଦନ କରାଯାଉଥିଲା ପରେ ଧାନ ଏବଂ ପଶ୍ଚିମରୁ ଆନିତ ଗହମ ମଧ୍ୟ ସେଠାକାର ଫସଲରେ ପ୍ରମୁଖତା ପାଇଲା ପାଳିତ ପଶୁ ମଧ୍ୟରେ ମୁଖ୍ୟ ଥିଲେ ସେଠାରେ ଘୁଷୁରୀ ମେଣ୍ଢା ଗାଈ କୁକୁର ଏବଂ କୁକୁଡ଼ା ପ୍ରସ୍ତର ନିମିତ୍ତ ନିର୍ମିତ ଉପକରଣ ମଧ୍ୟରେ ରହିଥିଲା କୋଡ଼ି କୁଲାଡ଼ି ଏବଂ ଦା ଆକୃତିର ଚକୁ ଆବିଷ୍କୃତ ପ୍ରାଚୀନ ଗ୍ରାମ ଗୁଡ଼ିକରୁ ଗଦା ଗଦା ହରିଣହାଡ଼ ବନ୍ୟ ଗାଈ ହାଡ଼ ଗଣ୍ଡାର ହାଡ଼ରୁ ଜଣାଯ ପଡ଼େ ଯେ ଚୀନ ଲୋକ ମାଂସ ପାଇଁ ବନ୍ୟଜନ୍ତୁ ଶିକାର କରୁଥିଲେ তাস যে দেখ প্রায় বাইশশো খ্রীষ্ট পূর্বে চীন রে ব্রোঞ্জ যুগর আরম্ভ দেখা মিছিল ব্রোঞ্জ যুগর আরম্ভ বাইশশো খ্রিস্ট পূর্বে দেখা খ্রিস্ট পূর্ব সতেরশ ছি স্থাপিত সাং রাজবংশ রাজত্ব সময়ের প্রাচীন চীন সভ্যতার বিকাশ হয়েছিল সাং মানে প্রায় ছশ ଉର୍ଦ୍ଧ ବର୍ଷ ଧରି ଚୀନରେ ଶାସନ କରିଥିଲେ ସାଙ୍ଗ ରାଜାମାନେ କେବଳ ରାଜନୈତିକ କର୍ତ୍ତୃତ୍ୱର ଅଧିକାରୀ ନଥିଲେ ତା ସହିତ ସେମାନଙ୍କ ହାତରେ ସାମାଜିକ ଧାର୍ମିକ ଏବଂ ଆର୍ଥିକ କ୍ଷମତା ମଧ୍ୟ ରହୁଥିଲା ଫଳରେ ସଭ୍ୟତାର ବିକାଶରେ ସେମାନଙ୍କ ନିବିଡ଼ ସମ୍ପର୍କ ଦେଖିବାକୁ ମିଳୁଥିଲା ସମ୍ପନ୍ନତା ସମୃଦ୍ଧି ଯୋଗୁଁ ଚୀନ ଉପରେ ପଡ଼ୋଶୀମାନଙ୍କର ନିୟମିତ ଆକ୍ରମଣ ହେଉଥିଲା ତେଣୁ ରାଜା ସାମ୍ରାଜ୍ୟର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେଉଥିଲେ ପ୍ରାଚୀନ ସଭ୍ୟତାର ବିକାଶ ମୁଖ୍ୟତଃ ୟେଲୋ ବା ହୟଙ୍ଗହ ନଦୀ ଉପତ୍ୟକାରେ ସଂଗଠିତ ହୋଇଥିଲା ହୟଙ୍ଗହାରେ ପ୍ରବଳ ବନ୍ୟା ସୃଷ୍ଟି କରୁଥିବାରୁ ତାକୁ ଚୀନ୍ର ଦୁଃଖ ବୋଲି କୁହାଯାଉଥିଲା ଚୀନ୍ର ଦୁଃଖ କାହାକୁ କୁହାଯାଉଥିଲା ଚୀନର ଦୁଃଖ ହୟଙ୍ଗହ ନଦୀକୁ କୁହାଯାଉଥିଲା କାହିଁକିନା ସେଠାରେ ପ୍ରତିବର୍ଷ ପ୍ରବଳ ବନ୍ୟା ସୃଷ୍ଟି ହେଉଥିଲା ମାତ୍ର ବନ୍ୟା ଉତ୍ତାରୁ ନଦୀ ଉପତ୍ୟକା ଉର୍ବର ମାଟିର ଭଣ୍ଡାର ରୂପରେ କୃଷି ଉତ୍ପାଦନରେ ଖୁବ୍ ଅଭିବୃଦ୍ଧି ଘଟାଉଥିଲା ଯାହା ସଭ୍ୟତାର ବିକାଶ ନିମନ୍ତେ ଅତି ଆବଶ୍ୟକ ମଧ୍ୟ ଥିଲା ପ୍ରାଚୀନ ଚୀନ୍ ସଭ୍ୟତାର ଅନ୍ୟତମ ବୈଶିଷ୍ଟ୍ୟ ହେଲା ନଗର ସାଙ୍ଗ ରାଜଧାନୀ ଥିଲା ସବୁଠାରୁ ବଡ଼ ସହର ଯଦିଓ ଏହା ଇଜିପ୍ଟ ବା ମେସୋପଟାମିଆର ସହର ଭଳି ସୁରମ୍ୟ ଓ ଭବ୍ୟ ନଥିଲା ବାହ୍ୟଶତ୍ରୁର ବାରମ୍ବାର ଆକ୍ରମଣ ଯୋଗୁଁ ସାଙ୍ଗମାନେ ତାଙ୍କ ରାଜଧାନୀକୁ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହେଉଥିଲେ ଏହି କାରଣରୁ ତାହା ଖୁବ୍ ଭବ୍ୟ ଓ ସୁରମ୍ୟ ହୋଇପାରୁନଥିଲା ସୁରକ୍ଷା ନିମିତ୍ତ ରାଜଧାନୀ ସହରରେ ଚାରି କଡ଼େ ଦୁର୍ଗ ନିର୍ମାଣ କରାଯାଇଥିଲା ରାଜଧାନୀରେ ଏବଂ ଅନ୍ୟାନ୍ୟ ନଗରରେ କୁଳୀନ ପ୍ରଶାସନିକ ଅଧିକାରୀମାନଙ୍କର ବାସସ୍ଥାନ ଏବଂ ସରକାରୀ କୋଠାମାନ ମଧ୍ୟ ରହିଥିଲା ସାଙ୍ଗମାନେ ବାହ୍ୟ ଶତ୍ରୁ ବ୍ୟତୀତ ଆନ୍ତରିକ ବିଦ୍ରୋହୀମାନଙ୍କୁ ନିପାତ କରିବା ଲାଗି ସେନାରେ ବ୍ୟବହାର କରୁଥିଲେ ପ୍ରତ୍ୟେକ ନଗର ଥିଲା ଗୋଟିଏ ଗୋଟିଏ ସାମନ୍ତ ରାଜ୍ୟ ସଦୃଶ ସମସ୍ତ ନଗର ସାଙ୍ଗମାନଙ୍କର ବୈଷ୍ୟତା ସ୍ୱୀକାର କରୁଥିଲା କରିଥିଲେ କେବେ କେବେ ନଗର ରାଜ୍ୟ ବିଦ୍ରୋହ ମଧ୍ୟ କରୁଥିଲେ ଯାହାକୁ ଦମନ କରିବା ନିମିତ୍ତ ସାଙ୍ଗ ରାଜା ସୈନ୍ୟ ଚାଳନା କରୁଥିଲେ ସାମରିକ ବାହିନୀରେ ଅଧିକାଂଶ ଥିଲେ ପଦାତିକ ସୈନ୍ୟ ଅଧିକାରୀମାନେ ଯେଉଁମାନେ କି ରଥାରୂଢ଼ କରନ୍ତି ଯୁଦ୍ଧରେ ସାମିଲ ହେଉଥିଲେ ଧନୁତିର ବା ବର୍ଷା ଥିଲା ସେମାନଙ୍କର ସାମରିକର ବାହିନୀର ପ୍ରମୁଖ ଅସ୍ତ୍ର ସାଙ୍ଗ ସଭ୍ୟତାର ତିନୋଟି ପ୍ରମୁଖ ବୈଶିଷ୍ଟ୍ୟ ଥିଲା କ'ଣ କ'ଣ ଲିପି ଓ ସାହିତ୍ୟ ବ୍ରୋଞ୍ଜ ନିର୍ମିତ କାରୁକାର୍ଯ୍ୟ ଏବଂ ସାମାଜିକ ବର୍ଗୀକରଣ ଏହି ତିନୋଟି ଥିଲା ସାଙ୍ଗ ସଭ୍ୟତାର ବୈଶିଷ୍ଟ୍ୟ ଚୀନ ଲିପି ହେଲା উভয় পিক্টোগ্রাফিক ও আইডিওগ্রাফিক ওডিয়ারে আমি পিক্টোগ্রাফিক কু চিত্রাঙ্কিত এবং আইডিওগ্রাফিক বি চারাঙ্কিত বলি তর্জমা করে চিত্র মাধ্যমে ପ୍ରତ୍ୟେକ ଅକ୍ଷର ଶବ୍ଦ ଓ ବିଚାରକୁ ଚିହ୍ନିତ କରନ୍ତି ଏଥିରେ ସୁମେରିୟ ଲିପିର ପ୍ରଭାବ ରହିଥିବା କଥା ଗବେଷକମାନେ କହନ୍ତି ଚୀନ୍ ଲିପିର ବୈଚିତ୍ର ହେଲା ଯେ ଆଜିର ଚୀନ୍ ଲିପିଠାରୁ ଏହା ବିଶେଷ ଫରକ ନୁହେଁ ପ୍ରାଚୀନ ଚୀନରେ ଲେଖନଶୈଳୀ ଏକ କଳା ରୂପରେ ବିକଶିତ ହେଉଥିଲା ଲେଖକ ଓ ଦସ୍ତାବିଜ ପ୍ରସ୍ତୁତକାରୀମାନେ ରେଶମ କନା ଓ ବାଉଁଶ ପାତିଆ ଉପରେ ଏକ ତୂଳୀ ମାଧ୍ୟମରେ ଲେଖି ରଖୁଥିଲେ କିନ୍ତୁ ସମସ୍ତ କ୍ରମେ ସମୟକ୍ରମେ ଧୀରେ ଧୀରେ ସେସବୁ ନଷ୍ଟ ହେବାକୁ ଲାଗିଲା ଅସ୍ଥି ଉପରେ ଏବଂ ବ୍ରୋଞ୍ଜ ପାତ୍ର ମଧ୍ୟ ଉପରେ ଖୋଦିତ ଅକ୍ଷର ସବୁ ଆଜି ମଧ୍ୟ ରହିଛି ଯାହାକୁ ତଥ୍ୟ ପ୍ରମାଣ ରୂପେ ଉପଯୋଗ କରି ଐତିହାସିକମାନେ ଚୀନ ସମାଜର ଇତିହାସ ଲେଖିବାର ସମର୍ଥ ହୋଇଥାନ୍ତି ବ୍ରୋଞ୍ଜ ଓ ମାଟି ତିଆରି କାରୁକାର୍ଯ୍ୟ ହେଲା ପ୍ରାଚୀନ ଚୀନ ସଂସ୍କୃତିର ଅନ୍ୟ ଏକ ବୈଭବ ବୈଭବ ଚୀନ ଚିନା ମାଟିର ପାତ୍ର ଆଜି ମଧ୍ୟ ତା'ର ପରିଚିତ ଅବ୍ୟାହତ ରଖିଛି ବ୍ରୋଞ୍ଜର ଉପଯୋଗ କରି ଅସ୍ତ୍ରଶସ୍ତ୍ର ମଧ୍ୟପାତ୍ର ଏବଂ ବିଭିନ୍ନ ଜୀବଜନ୍ତୁର ପ୍ରତିକୃତି ତିଆରି ହେଉଥିଲା ଏମିତିରେ ଚୀନରେ ମାତ୍ର ଦୁଇ ହଜାର ଖ୍ରୀଷ୍ଟ ପୂର୍ବରେ ବ୍ରୋଞ୍ଜର ବ୍ୟବହାର ଆରମ୍ଭ ହେଲା ଯଦିଓ ତାର ହଜାରେ ବର୍ଷ ପୂର୍ବରୁ ମେସୋପୋଟାମିଆର ଲୋକେ ଏହାର ବ୍ୟବହାର ଜାଣିନ ଜାଣିଥିଲେ ସମ୍ଭବତଃ ଚୀନରେ ଦେଖିବାକୁ ମିଳୁଥିଲା सांग साङ मे स्वतन्त्र भावर ब्रोन्ज व्यवहार सिक्सले ब्रोन्ज निर्मित अर्थ अस्त्रशस्त्र उप अभिजात वर्गर कर्तृत्व रहिथान अन्य वर्ग र उप शोषण अत्याचार गरुते प्राचीन चिन र रा नगर राज्य गुडिक सामाजिक वर्गीकरण देख्दा मिल्ला दुर्ग र सुरक्षित परिधिर राजाता ପାରିଷାଦ ବର୍ଗ ରହୁଥିଲେ ସେମାନଙ୍କ ଘର ଗୁଡ଼ିକ ଥିଲା ପ୍ରଶସ୍ତ ଉଚ୍ଚ ପିଣ୍ଡାରେ त निर्माण करा घर र छातको टेकिधर काठति खम्बमान खाइला अभिजात वर्गर लोके सूक्ष्म वस्त्र व्यवहार गरुले काुक्यपूर्ण ब्रोन्ज पात्र सहित मद्यपानुले यहाँ विपरीत कृषिजीवी मे अति साधारण जीवन निर्वाह सब सबै वर्गर लोक र लोके ले विभिन्न प्रकार सूक्ष्म वस्त्र व्यवहार गरुवा समय कृषिजीवी मधारण जीवन ଯାପନ କରୁଥିଲେ ସେମାନେ ନଗର ଉପାନ୍ତରେ ବସ୍ତି ଅଞ୍ଚଳରେ ସାନ ସାନ ଛୋଟ ଛୋଟ ଘରେ ରହୁଥିଲେ ଦାରିଦ୍ର୍ୟ ଓ ଅଥକ ପରିଶ୍ରମ ପରିଶ୍ରମ ସେମାନଙ୍କ ନିୟତି ଥିଲା ପ୍ରତନ ତାତ୍ତ୍ୱିକ ଖନରୁ ସେମାନଙ୍କ ଘରୁ କେବଳ ମାଟି ପାତ୍ରର ଅବଶେଷମାନ ମିଳିଥିଲା ବ୍ରୋଞ୍ଜ ପାତ୍ର ବ୍ୟବହାର କରିବା ବି ସେମାନଙ୍କ ସାମର୍ଥ୍ୟ ବାହାରେ ଥିଲା ଆଭିଜାତ ବର୍ଗ ଓ ସାଧାରଣ ବର୍ଗ ମଧ୍ୟରେ ସାମାଜିକ ଅନୁ କ୍ରମ ଖୁବ୍ ସ୍ପଷ୍ଟ ଥିଲା ରାଜପ୍ରସାଦ ଓ ପୂଜା ବେଦୀ ଆଦି ନିର୍ମାଣର ଶୁଭାରମ୍ଭ ବେଳେ ସାଧାରଣ ବର୍ଗର ଲୋକଙ୍କୁ ବଳି ଦେବାର ମଧ୍ୟ ଏକ ପରମ୍ପରା ରହିଥିଲା ଜଣେ ସାଙ୍ଗ ରାଜାଙ୍କ ମୃତ୍ୟୁ ପରେ ତାଙ୍କ ସମାଧିରେ ରାଜାଙ୍କର ବିଶ୍ୱସ୍ତ ଘୋଡ଼ା ଚାକର ଏବଂ ଦାସ ଜୀବନରୁ ମଧ୍ୟ ବ୍ୟତୀତ କରୁଥିବା ଅନେକ ଯୁଦ୍ଧବନ୍ଦୀଙ୍କୁ ବଳି ବଳି ଦିଆଯିବାର ତଥ୍ୟ ରହିଛି ଦାସମାନେ ଥିଲେ କୃଷକ ଠାରୁ ମଧ୍ୟ ତଳସ୍ତରରେ ସାଧାରଣତଃ ଯୁଦ୍ଧବନ୍ଦୀମାନଙ୍କୁ ଦାସ ଭାବେ ନିୟୋଜିତ କରାଯାଉଥିଲା ଅଭିଜାତ ଓ ଶାସକ ବର୍ଗର ତଳେ ମାତ୍ର ସାଧାରଣ କୃଷିଜୀବୀ ବର୍ଗର ଉପରେ ବଣିକ ଓ ବୁଣାକାର ହସ୍ତଶିଳ୍ପୀ କୂଳର ସ୍ଥାନ ରହିଥିଲା ଅନ୍ୟ ଶବ୍ଦରେ କହିଲେ ପ୍ରାଚୀନ ସାଙ୍ଗକାଳୀନ ଚୀନରେ ଚାରିଗୋଟି ସାମାଜିକ ବର୍ଗ ରହିଥିଲେ ଶାସକ ଓ ଅଭିଜାତ ବର୍ଗ ବଣିକ ଓ ହସ୍ତଶିଳ୍ପୀ ବର୍ଗ କୃଷକ ଓ ସାଧାରଣ ବର୍ଗ ଏବଂ ଦାସ ବର୍ଗ ଚାରିଗୋଟି ବର୍ଗ କରାଯାଉଥିଲା ସେମାନଙ୍କୁ ଶାସକ ଓ ଅଭିଜାତ ବର୍ଗ କୁହାଯାଉଥିଲା ଦୁଇରେ ଥିଲେ ବଣିକ ଓ ହସ୍ତଶିଳ୍ପୀ ବର୍ଗ ତିନିରେ କୃଷକ ଓ ସାଧାରଣ ବର୍ଗ ଏବଂ ଚାରିରେ ଦାସ ବର୍ଗ ଚାରିଗୋଟି ବର୍ଗରେ ସେମାନଙ୍କୁ ସାମାଜିକ ବର୍ଗ ରହିଥିଲା ସାଙ୍ଗକାଳୀନ ଚୀନରେ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଚୀନରେ ଲୌହର ବ୍ୟବହାର ଆରମ୍ଭ ହେଲା ଏହା ବ୍ରୋଞ୍ଜ ସଭ୍ୟତାର ପତନକୁ ଚିହ୍ନିତ କଲା ଲୌହଯୁଗ ଆରମ୍ଭ ହେବାରୁ ପୂର୍ବରୁ ପ୍ରାୟ ହଜାରେ ପଚାଶ ଖ୍ରୀଷ୍ଟ ପୂର୍ବରେ ସାଙ୍ଗମାନେ ଚୀନ୍ରେ ଲୋପ ପାଇଯାଇଥିଲେ ସାଙ୍ଗମାନେ ଚୀନରୁ ଲୋପ ପାଇଗଲେ ହଜାରେ ପଚାଶ ଖ୍ରୀଷ୍ଟ ପୂର୍ବ ବେଳକୁ ଏବଂ ଚାଓ ବଂଶର ଶାସନ ପ୍ରତିଷ୍ଠା ଲାଭ କରିଥିଲା ଚାଓମାନେ ସାଙ୍ଗ ସଂସ୍କୃତି ଓ ପରମ୍ପରାକୁ ଅନେକାଂଶରେ ଅକ୍ଷୁର୍ଣ୍ଣ ରଖିଥିଲେ ଫଳରେ ରାଜବଂଶ ବଦଳିବା ପରେ ମଧ୍ୟ ସେଠାରେ ସାଙ୍ଗ ପ୍ରାଚୀନ ସଂସ୍କୃତି ବଞ୍ଚି ରହିଥିଲେ ପ୍ରାଚୀନ ବ୍ରୋଞ୍ଜ କାଳୀନ ନଦୀ ଉପତ୍ୟକା ସଭ୍ୟତା ଗୁଡ଼ିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବିକାଶ ସର୍ବଦା ଜ୍ଞାନକୁ ବ୍ୟବସ୍ଥିତ ଏବଂ ସଂରକ୍ଷିତ କରି ରଖିବାରେ ସାହାଯ୍ୟ କଲା ପ୍ରତ୍ୟେକ ସଭ୍ୟତା ବିଜ୍ଞାନ ଓ ଗଣିତ କ୍ଷେତ୍ରରେ ମଧ୍ୟ ଖୁବ୍ ପାରଦର୍ଶିତା ଦେଖାଇଥିଲେ ପ୍ରାଚୀନ ଚୀନର ଖଗୋଳବିଦମାନେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସଠିକ୍ ଭାବରେ ପୂର୍ବାନୁମାନ କରିପାରୁଥିଲେ ବର୍ଷକୁ ତିନିଶହ ପଞ୍ଚଷଠି ଦିନ ବୋଲି ଗଣନା କରିଥିଲେ ସେମାନେ ତାକୁ ବାର ମାସରେ ବିଭାଜିତ କରିଥିଲେ ବାର୍ଷିକ କ୍ୟାଲେଣ୍ଡର ଆଧାରରେ ରାଜା କୃଷିଜୀବୀମାନଙ୍କୁ ବୀଜ ବପନ ଏବଂ ଶସ୍ୟ ଅମଳ ପାଇଁ ନିର୍ଦ୍ଦେଶ ଦେଉଥିଲେ ବ୍ରୋଞ୍ଜ ସଭ୍ୟତା କାଳରେ ହିଁ ସର୍ବତ୍ର ଲିପିର ଉଦ୍ଭାବନ ହୋଇଥିଲା ନୂତନ ଜ୍ଞାନ ଓ ବିଚାରକୁ ସଂରକ୍ଷିତ ରଖିବାରେ ଲିପିର ଦାନ ଅନନ୍ୟ ଧର୍ମ ଧାରଣାକୁ ଏହି ଯୁଗରେ ଲୋକ ଅଧିକ ବ୍ୟବସ୍ଥିତ କରିଥିଲେ ଚାରୋଟିଯାକ ସଭ୍ୟତା ମଧ୍ୟରେ ବାଣିଜ୍ୟ ସମ୍ବନ୍ଧ ରହିଥିଲା ଏହା ସଭ୍ୟତା ଗୁଡ଼ିକ ମଧ୍ୟରେ ରହିଥିବା ପରିପୂରକତାକୁ ଦର୍ଶାଏ ବାଣିଜ୍ୟ ପାଇଁ ମୁଖ୍ୟତଃ ଜଳପଥର ବ୍ୟବହାର ହେଉଥିଲା ଆପୋଷ ଯୋଗାଯୋଗ ଫଳରେ ଆବିଷ୍କାର ଉପଲବ୍ଧି ଏବଂ ଉଦ୍ଭାବନମାନ ଗୋଟାଏ ନିର୍ଦ୍ଦିଷ୍ଟ ସଭ୍ୟତାର ସରହଦକୁ ଅତିକ୍ରମ କରି ଅନ୍ୟଠାରେ ମଧ୍ୟ ପ୍ରତିଭାତ ହେବାକୁ ଲାଗିଲେ